କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋତେ ଭୋଗ ଲଗେଇକରି ଖାଆନ୍ତି ସେମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି, କିନ୍ତୁ ଯେଉଁମାନେ ମୋତେ ଭୋଗ ଲଗେଇକରି ନ ଖାଆନ୍ତି, ଭୁଞ୍ଜନ୍ତେ ତୁ ଅଘମ୍, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। ତେଣୁ ନିୟମ ହେଉଛି ଯାହା କିଛି ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକରି ଖାଇବା ଦରକାର। गुरवे गौरचंद्राय राधिकाय यस्तदालये कृष्णाय कृष्णभक्ताय तद्भक्ताय नमो नमः। सर्वप्रथम मध्य गुरुपाद पद्म नितलीला ब्रविष्णु विष्णुपाद अष्टोत्तर शत श्री श्री श्रीमद भक्ति श्री रूप सिद्धांत गोस्वामी महाराज के चरण कमल रे अनंत कोटि साष्टांग दंडवत प्रणाम करूअछि। तत्पश्चात मध्य शिक्षा गुरुपाद पद्म नितलीला प्रविष्ण विष्णुपाद अष्टोत्तर शत श्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरी सदा पुष्पांजलि अर्पण करूअछि। उपस्थित समस्त भक्तवृंद समस्त को मुझ यथाजुग प्रणाम जनाऊँ। आज आम मैंने श्रवण करवा आमे जेतेबेले जहा खाऊ सेटा भगवान को जगन्नाथ को भोग लगेबा कौन दरकारी। तेणु भगवत गीतार कृष्ण कहते बोले यज्ञ शिष्टासीन सत मुच्यती सर्वकिलिस भुंजते तु अघम पापा जे पचती आत्मकर्णा। कृष्ण कहते हे अर्जुन, जो मैंने मत भोग लगेकर खाती ସେମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି, କିନ୍ତୁ ଯେଉଁମାନେ ମୋତେ ଭୋଗ ଲଗେଇକରି ନ ଖାଆନ୍ତି, ଭୁଞ୍ଜନ୍ତେ ତୁ ଅଘମ୍, ସେମାନେ କେବଳ ପାପ ହିଁ ଭୋଜନ କରନ୍ତି। ତେଣୁ ନିୟମ ହେଉଛି ଯାହା କିଛି ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକରି ଖାଇବା ଦରକାର। ଉପନିଷଦରେ ମଧ୍ୟ ଏକି କଥା କହୁଛନ୍ତି, ଉପନିଷଦରେ କ'ଣ କହିଲେ, ଈଶାବା ସମ୍ବିଦମ ସର୍ବମ ଯତ୍କିଞ୍ଚା ଜଗତ୍ୟା ଜଗତ୍ ତେନା ତ୍ୟକ୍ତନ ଭୁଞ୍ଜିତା ମା ଗୃଧ କଶ୍ୟସିଧନମ୍। ଅର୍ଥ ହେଉଛି ଏ ଜଗତଟା କାହାର ଜଗତ, ତେଣୁ ସେ ଜଗନ୍ନାଥଙ୍କର ଜଗତ, ତେଣୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଅର୍ଥ କ'ଣ, ସେ ହେଲେ ଜଗତଙ୍କର ନାଥ, ସମସ୍ତ ଜିନିଷ ସିଏ ନିଜେ ତିଆରି କରିଛନ୍ତି। ତେଣୁ କହୁଛନ୍ତି କ'ଣ କରିବ, ନିୟମ ହେଉଛି ଯେତେବେଳେ ତାଙ୍କର ସବୁକିଛି କ'ଣ କରିବ, ତାଙ୍କୁ ଅର୍ପଣ କରି ଖାଇଲେ କ'ଣ ହେବ, ଆପଣଙ୍କର କୌଣସି ପାପ ଲାଗିବନି। କିନ୍ତୁ କେହି କେହି କହନ୍ତି, ଆରେ ତାଙ୍କର ତ ସବୁ ଜିନିଷ ତାଙ୍କୁ କ'ଣ ଦେବୁ, ସେ ତ ସବୁ ଜିନିଷ ନିଜେ ତିଆରି କରିଛି, ତାଙ୍କୁ କ'ଣ ଦେବୁ। ବୋଲେ ନା, ଯେଭଳି ଭାବରେ ଉଦାହରଣ ଦେଲେ, ଆପଣଙ୍କର ଗୋଟେ ଛୋଟ ପୁଅ ଅଛି, ଆପଣ ତାକୁ ଗୋଟେ ଲଡ଼ୁ ଦେଲେ, ଲଡ଼ୁ ଦେଲେ ସେ କ'ଣ କରିଲା, ସେଇ ଲଡ଼ୁରୁ ଟିକିଏ ଭାଙ୍ଗିକିରି ଆପଣଙ୍କ ମୁହଁରେ ଟିକିଏ ଦେଲା, ସେ ସମୟରେ ଆପଣ କେତେ ଖୁସି ହେବ, ହେ ମୋ ପୁଅଟା କେତେ ଭଲ ପୁଅ, ମୁଁ ଦେଲି ତାଙ୍କୁ, ଦେଲ ତେମେ କେତେ, ସେ ଟିକିଏ ଲଡ଼ୁ ନେଇକିରି ତମ ମୁହଁରେ ଦେଲେ କେତେ ଆପଣ ଖୁସି ହେବ, କେତେ ପ୍ରସନ୍ନ ହେବ, ମୋ ପୁଅଟା କେତେ ଭଲ ପୁଅ, ବଡ଼ ହେଇକିରି ଆମକୁ ଭଲ ଭାବରେ ସେ ଦେଖାଶୁଣା କରିବ। ସେଇଭଳି ଭାବରେ ସବୁ ତ ତାଙ୍କର, ତାଙ୍କ ଛଡ଼ା ତ କିଛି ନାହିଁ, କିନ୍ତୁ ତାଙ୍କୁ ଦେଇକିରି ଖାଇଲେ ସେ ପ୍ରସନ୍ନ ହେବେ, ସେ ଦେଖିବେ ଇଏ ପୁଅଟା ହେଉଛି ମୋର ଭଲ ପୁଅ। ତେଣୁ ମନୁଷ୍ୟ ହିଁ ତାର କ'ଣ କରିଲେ ବୋଲେ, ସ୍ୱାନ ବିଷ୍ଟା ସମଚ ଅର୍ଣ୍ଣ ନିରଞ୍ଚ ସୁରେୟାସମ। ଅର୍ଥ ହେଉଛି ଯେଉଁ ଜିନିଷଟା ତାଙ୍କୁ ଅର୍ପଣ ନ ହେଉଛି ସେଟା ହେଉଛି ସ୍ୱାନ ବିଷ୍ଟା, ସ୍ୱାନ ଅର୍ଥ ହେଉଛି କୁକୁର, ସେଟା କୁକୁରଙ୍କର ବିଷ୍ଟା ସାଙ୍ଗରେ ସମାନ ପାଣି ନିରଞ୍ଚ ସୁରେୟାସମ। ପାଣିଟା ହେଉଛି ମଦିରା ସଦୃଶ ବା ପରିସ୍ରା ସଦୃଶ ହେଉଛି ପାଣିଟା। ତେଣୁ ସୁଦାମାଙ୍କର ଆପଣ ନାମ ଶୁଣିଥିବେ, ଏ ସୁଦାମା ପ୍ରଥମେ ଗରିବ କାହିଁ ହେଲେ, ପରିଏ ଧନୀ କାହିଁ ହେଲେ, ଆପଣମାନେ କୃଷ୍ଣ ଲୀଳା ଦେଖିଥିବେ ଯେଉଁ ସମୟରେ ସୁଦାମା ସିଏ କାଠ ଆଣିବା ପାଇଁ ଯାଉଛନ୍ତି ଜଙ୍ଗଲକୁ, ସେହି ସମୟରେ ତାଙ୍କର ଗୁରୁ ମାତା ସୁଦାମାଙ୍କୁ କିଛି ଚଣା ଦେଇଥିଲେ ବୋଲି, ସୁଦାମା କୃଷ୍ଣଙ୍କୁ ଦେଇକରି ତୁ ଖାଇବୁ, କିନ୍ତୁ ସୁଦାମା କ'ଣ କରିଲା, ସେଇ ଚଣାଟାକୁ ଲୁଚେଇ ଲୁଚେଇକିରି ଖାଇଦେଲା। ମହାପୁରୁଷ ସବୁ ଜାଣନ୍ତି, ସର୍ବ ଅନ୍ତର ସେ ଜାଣନ୍ତି, ବୋଲେ ମୋର ଭାଗଟା ତୁ ଖାଇଲୁ, ଏହାର ତେତେ ଦଣ୍ଡ ଭୋଗିବାକୁ ହେବ। ତେଣୁ ପ୍ରଥମେ ସେ କେତେ ଗରିବ ହୋଇକରି ଜନ୍ମଗ୍ରହଣ କରିଲେ, ଘରେ କିଛି ଖାଇବାକୁ ନାହିଁ, ହଁ କେତେ କଷ୍ଟ ଭୋଗ କରିଲେ ସେ ଜୀବନରେ, କାହିଁକି ମହାପ୍ରଭୁଙ୍କର ଭାଗଟା ସେ ଗ୍ରହଣ କରିଲେ। ହଁ ତେଣୁ ଧନୀ କାହିଁକି ହେଲେ,
ଯେତେବେଳେ ବହୁତ କଷ୍ଟ ଭୋଗ କରୁଥିଲେ ସେହି ସମୟରେ ତାଙ୍କର ପତ୍ନୀ ସୁଶୀଳା ଥରେ ଶୁଣିଲା ଆଙ୍କର ବାଲ୍ୟ ବନ୍ଧୁ ହେଉଛି ଜଗତପତି ଜଗନ୍ନାଥ କୃଷ୍ଣ ଏଣେ ସେ ଦ୍ୱାରକାଧୀଶ ଥରେ ତାଙ୍କ ପତ୍ନୀ କହିଲେ ଦେଖ ମୁଁ ଶୁଣିଲି ଆପଣଙ୍କର ବାଲ୍ୟବନ୍ଧୁ ଦ୍ୱାରକାଧୀଶ ହେଇନେ ସେ ଦ୍ୱାରକାରେ ରାଜା ଥରେ ତାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ ଆପଣଙ୍କର ଏଇ ଦୁର୍ଦିନ ଦୁରୁ ଅବସ୍ଥା ଦର୍ଶନ କରି ସେ ନିଶ୍ଚିନ୍ତ ରୂପରେ ତୁମକୁ କିଛି ଦେବେ କହିଲେ ଦେଖ ସାଙ୍ଗଙ୍କ ପାଖକୁ ମାଗିବା ପାଇଁ ଯାଆନ୍ତିନି ବୋଲେ ତାଙ୍କୁ ଦର୍ଶନ କରିବା ପାଇଁ ତ ଯାଇପାରିବ ବୋଲେ ହଁ ଦର୍ଶନ କରିବା ପାଇଁ ତ ଯାଇପାରିବ କିନ୍ତୁ ତାଙ୍କ ପାଖକୁ ଯିବାକୁ ହେଲେ ଖାଲି ହାତରେ ଯାଆନ୍ତିନି କିଛି ନେଇକରି ଯିବାକୁ ହେବ ବୋଲେ ଚିନ୍ତା କରେନି ମୁଁ କିଛି ଭିକ୍ଷା ଆଣିକରି ତୁମକୁ ଦେଉଛି ସେ କ'ଣ ନେଇକରି ଗଲେ ଖାଲି ଦୁଇ ମୁଠା ଖାଲି ଚୂଡ଼ା ନେଇକରି ଗଲେ ଯେତେବେଳେ ସେ ଦ୍ୱାରକାରେ ପହଞ୍ଚିଲେ ସେ ଦ୍ୱାରକାରେ ତାଙ୍କର ଐଶ୍ୱର୍ଯ୍ୟ ଦେଖିକରି 16,000 ତାଙ୍କର 108 ପାଟରାଣୀ ସେମାନଙ୍କର ସେବା କରୁଛନ୍ତି ରାଜାଧିରାଜ ତ୍ୱରକାଧି ସ୍ୱର୍ଣ୍ଣ ସିଂହାସନରେ ସେଠି ବସିଛନ୍ତି କେତେ ଚାକର ତାଙ୍କ ଘରେ କେତେ ଘୋଡ଼ା ହାତୀ ଆକୁ ଦେଖିକରି ତ ଏକଦମ ତାଟକା ହେଇଗଲେ ବୋଲେ ତାଙ୍କୁ ମୁଁ ଚୂଡ଼ା ଭଜା କେମିତି ଦେବି ତାଙ୍କ ପେଟ ଖରାପ ହେଇଯିବ କିନ୍ତୁ କହୁଛନ୍ତି ଭକ୍ତର ଦ୍ରବ୍ୟ ପ୍ରଭୁ କାଢ଼ି କାଢ଼ି ଖାଏ ଅଭକ୍ତର ଦ୍ରବ୍ୟ ପ୍ରଭୁ ଓଲଟି ନାଚାଏ ଭକ୍ତଙ୍କର ବସ୍ତୁ ଭଗବାନଙ୍କୁ ବହୁତ ଭଲ ଲାଗେ ସେ ତ ଦେବା ପାଇଁ ଚାହୁଁନାହାନ୍ତି ଜଗନ୍ନାଥ ନିଜେ କହିଲେ ସର୍ବଅନ୍ତର୍ଯ୍ୟାମୀ କହିଲେ ଭାଉଜ କ'ଣ କିଛି ଦେଇନାହାନ୍ତି ବୋଲେ ନାହିଁ ବୋଲେ ଇଏ କାଖରେ କ'ଣ ଦବିକିରି ରଖିଛ ଲୁଚିକିରି କ'ଣ ରଖିଛ ବୋଲେ ନା କିଛି ନୁହଁ ବୋଲେ ନା କିଛି ତ ମନେ ହେଉଛି ସେ ଦେବା ପାଇଁ ଚାହୁଁନାହାନ୍ତି ତଥାପି ଜଗନ୍ନାଥ ସେ ବାହାର କରି ଟାଣିକିରି ବାହାର କରି ଖୋଲିଲେ ଗୋଟେ ମୁଠା ଖାଇଲେ ଦୁଇ ମୁଠା ଖାଇଲେ ଯେତେବେଳେ ତୃତୀୟ ମୁଠି ଖାଇବା ପାଇଁ ଯାଉଥିଲେ ମା ଲକ୍ଷ୍ମୀ ତାଙ୍କର ହାତ ଧରିଲେ ବୋଲେ ପ୍ରଭୁ ଆଉ ଗ୍ରହଣ କରିବେନି ଆପଣ ଦୁଇ ମୁଠି ନେଇଛନ୍ତି ତାଙ୍କ ପାଖରେ ସମସ୍ତ ରାଜ ଐଶ୍ୱର୍ଯ୍ୟ ପହଞ୍ଚି ଯାଇଛି ଯଦି ତୁମେ ତୃତୀୟ ମୁଠି ନେବ ତାଙ୍କ ଘରେ ମୋତେ ଦାସୀ ହେବାକୁ ହେବ ବାସ୍ତବରେ ଯେତେବେଳେ ସୁଦାମା ଘରକୁ ଫେରିଲେ ତାଙ୍କର ଯେଉଁଠି ଗୋଟେ ସାଧାରଣ ଚାଳ ଘରଟା ଥିଲା ଚାଳ ଘର ନାହିଁ ସେଠି ବିଶାଳ ରାଜମହଲ ଏବଂ ତାଙ୍କ ସ୍ତ୍ରୀ ରାଜରାଣୀ ହଜାର ହଜାର ଦାସ ଜାତି ସେଠି ସେବା କରୁଛନ୍ତି ତାଙ୍କର ନିଜ ପତ୍ନୀକୁ ମଧ୍ୟ ସେ ଦେଖିକରି ବୁଝିପାରିଲେନି ଯେତେବେଳେ ତାଙ୍କ ପତ୍ନୀ ତାକୁ ଆଳତୀ ଉତାରିବା ପାଇଁ ଆସିଲେ ସେ କହିଲେ ରାଜକୁମାରୀ ମୋ ପଟକୁ ମୋତେ ଆଳତୀ କରିବା ପାଇଁ କାହିଁ ଆସୁଛି ସେ ପଛେ ପଛକୁ ସେ ଘୁଞ୍ଚୁଥିଲେ ତାଙ୍କ ସ୍ତ୍ରୀ କହିଲେ କ'ଣ ମୋତେ ଚିହ୍ନିପାରୁନା ବୋଲେ ତୁମେ କିଏ ବୋଲେ ମୁଁ ତ ହେଲି ତୁମର ସେଇ ସୁଶୀଳା ସ୍ତ୍ରୀ ବୋଲେ ସବୁ ଇଏ କ'ଣ ବୋଲେ ମହାପ୍ରଭୁଙ୍କ ପାଇଁ ଖୁଦ ଭଜା ନେଇକରି ଯାଇଥିଲ ନା ମହାପ୍ରଭୁ ଦୁଇ ମୁଠି ଖାଇକରି ସମସ୍ତ ରାଜ ଐଶ୍ୱର୍ଯ୍ୟ ଦେଇଦେଇଛନ୍ତି ତେଣୁ ଦେଖନ୍ତୁ ଭଗବାନଙ୍କୁ ଦେଲେ କେତେ ଲାଭ ଅଛି ହଁ ଆର ଭଗବାନଙ୍କୁ ନ ଦେଲେ କେତେ ନୁକସାନୀ ଅଛି ତେଣୁ କ'ଣ କରିବେ ଯାହା କିଛି ଆପଣ ଘରେ ଖାଇବେ ପ୍ରଥମେ ଜଗନ୍ନାଥଙ୍କ ଆଗରେ ରଖିକରି କୃଷ୍ଣଙ୍କ ଆଗରେ ରଖିକରି ତୁଳସୀ ପତ୍ର ଦେଇକରି ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତୁ ଭୋଗ ଲଗେଇକରି ସେଇଟା ଜଗନ୍ନାଥଙ୍କର କୈବଲ୍ୟ ହେଇଗଲା ପ୍ରସାଦ ହେଇଗଲା ଆପଣ ଘରେ ସମସ୍ତେ ଖାଆନ୍ତୁ ଦେଖିବ କେତେ ଆନନ୍ଦ ତୁମକୁ ମିଳିବ କେତେ ସୁଖ ଶାନ୍ତି ମିଳିବ ଏବଂ ଭଗବାନଙ୍କୁ ଦେଇକରି ଖାଇଲେ ମା ଲକ୍ଷ୍ମୀ ମଧ୍ୟ ତୁମକୁ ପ୍ରସନ୍ନ ହେବେ ସେ ମଧ୍ୟ ଆଶୀର୍ବାଦ ତୁମକୁ କରିବେ ତେଣୁ କିନ୍ତୁ ଜଗନ୍ନାଥଙ୍କୁ ଭୋଗ ଲଗେଇବାକୁ ହେଲେ କିନ୍ତୁ ସେଠି ନିୟମ ଅଛି ମାଛ ମାଂସ ଅଣ୍ଡା ପିଆଜ ରସୁଣ ଆଦି ତାଙ୍କ ସେବାରେ ସେଇଟା ଲାଗେନି ପିଆଜ ରସୁଣଟା ହେଉଛି ଗୋ ମାଂସରୁ ଗାଈଙ୍କ ହାଡ଼ରୁ ସେଇଟା ସୃଷ୍ଟି ହେଇଛି ତେଣୁ କୌଣସି ମନ୍ଦିରରେ ଦେବାଦେବୀଙ୍କ ମନ୍ଦିରରେ ଏ ଜିନିଷଟା ଭୋଗ ଲାଗେନି ୟା ଛଡ଼ା ଆପଣଙ୍କ ଘରେ ଯାହା କିଛି ଆପଣ ରୋଷେଇ କରିବ ଯଦି କେବଳ ଆମ ଘରେ ତ ଉଷୁନା ଚାଉଳ ହେଉଛି ଉଷୁନା ଚାଉଳ ମଧ୍ୟ ଆପଣ ରାନ୍ଧିକିରି ଜଗନ୍ନାଥ ତୁଳସୀ ପତ୍ର ଦେଇକରି ତାଙ୍କୁ ମଧ୍ୟ ଦେଇପାରିବ ଅସୁବିଧା ନାହିଁ ତେଣୁ ଯାହା କିଛି ଘରେ ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକରି ଖାଆନ୍ତୁ ଆଉ ଗୋଟେ କଥା ହେଉଛି ଆପଣମାନେ ଦେଖିଥିବେ ଲକ୍ଷ୍ମୀଙ୍କର ହେଉଛି ଦୁଇଟା ବାହନ ତାଙ୍କର ସାଧାରଣ ଗୋଟେ ବାହନ ହେଉଛି ପେଚା ପେଚା ହେଉଛି ତାଙ୍କର ବାହନ ଅର୍ଥ ହେଉଛି ଯେତେବେଳେ ଘରେ ଲକ୍ଷ୍ମୀ ଆସନ୍ତି ସେ ପେଚା ଉପରେ ବସିକରି ଆସନ୍ତି ହିନ୍ଦୀରେ କହନ୍ତି ଉଲ୍ଲୁ ଉଲ୍ଲୁ ମାନେ ମୂର୍ଖ ତେଣୁ ଯଦି ଆମେ ଲକ୍ଷ୍ମୀକୁ ଡାକୁ ମା ଲକ୍ଷ୍ମୀ ଆପଣ କୃପା କରି ଆସନ୍ତୁ କିନ୍ତୁ ଖାଲି ଲକ୍ଷ୍ମୀକୁ ଡାକିବୁ ଜଗନ୍ନାଥଙ୍କୁ ଡାକିବୁନୁ ଲକ୍ଷ୍ମୀକୁ କାହିଁ ଡାକୁଛୁ ବୋଲେ ତୁମକୁ ଭୋଗ କରିବୁ ଆମ ଘରେ ଆସ ତେଣୁ ମା ଲକ୍ଷ୍ମୀ କହିବୁ ତୁ ମୋତେ ଭୋଗ କରିବୁ ସେହି ସମୟରେ ସିଏ ଉଲ୍ଲୁ ଉପରେ ମାନେ ପେଚା ଉପରେ ବସିକରି ଆସିବେ ଏବଂ ଆମକୁ ସିଏ ଉଲ୍ଲୁ
ମାନେ ମୂର୍ଖ କରିବେ ଆମକୁ ସିଏ। ଘରେ ବିଭିନ୍ନ ପ୍ରକାର ଅଶାନ୍ତି ଆସିବ, କିନ୍ତୁ ଯଦି ମାଆ ଲକ୍ଷ୍ମୀଙ୍କୁ ଡାକନ୍ତି ମାଆ ଲକ୍ଷ୍ମୀ ଆସ ବୋଲେ କାହିଁକି ତୁମେ ତ ହେଲେ ଲକ୍ଷ୍ମୀ, ତୁମେ ତ ହେଲେ ଜଗନ୍ନାଥଙ୍କର ସେବିକା, ଆମେ ଜଗନ୍ନାଥଙ୍କ ସେବା ପାଇଁ ତୁମକୁ ଡାକୁଛୁ। ସେହି ସମୟରେ ସିଏ ଉଲ୍ଲୁ ଉପରେ ପେଚା ଉପରେ ବସିକରି ଆସିବେନି, ସେହି ସମୟରେ ସେ ଗରୁଡ଼ ଉପରେ ବସି ଆସିବେ। ଆପଣମାନେ ଦେଖିଥିବେ ଯେତେବେଳେ ମାଆ ଲକ୍ଷ୍ମୀ ଗରୁଡ଼ ଉପରେ ବସନ୍ତି କେବେ ହେଲେ ସେ ଏକା ବସନ୍ତିନି, ସେ ନାରାୟଣଙ୍କ ସାଙ୍ଗରେ ବସନ୍ତି। ଅର୍ଥ କ'ଣ? କିନ୍ତୁ ଯେତେବେଳେ ସେ ପେଚା ଉପରେ ବସନ୍ତି ଏକା ବସନ୍ତି, ମାନେ ଯଦି ଲକ୍ଷ୍ମୀଙ୍କୁ ଖାଲି ତାଙ୍କୁ ନିଜ ଭୋଗ କରିବା ପାଇଁ ଡାକିବୁ ତାହେଲେ ସିଏ ପେଚା ଉପରେ ବସିକରି ଆସିବେ, ଜଗନ୍ନାଥଙ୍କ ସେବା ପାଇଁ ଡାକିବୁ ସିଏ ଏକା ଆସିବେନି, ସିଏ ନାରାୟଣଙ୍କ ସାଙ୍ଗରେ ଆସିବେ। ତେଣୁ ସେ ଗରୁଡ଼ ଉପରେ ବସିକରି ଆସିବେ। ହଁ, ତେଣୁ ଗରୁଡ଼ କେଉଁଠି ରହୁଛି ବୋଲି ଗରୁଡ଼ ବୈକୁଣ୍ଠରେ ରୁହନ୍ତି, ସିଏ ଆମ ଘରଟାକୁ ବୈକୁଣ୍ଠ ତିଆରି କରିଦେବେ। ହଁ, ତେଣୁ ମାଆ ଲକ୍ଷ୍ମୀଙ୍କୁ ଡାକନ୍ତୁ, ଲକ୍ଷ୍ମୀ ହେଲେ ଜଗନ୍ନାଥଙ୍କର ସେବିକା, ତାଙ୍କର ସେବା ପାଇଁ ଡାକନ୍ତୁ, ନିଜ ଭୋଗ ପାଇଁ ଡାକିବେନି। ଆଉ ଗୋଟେ କଥା ବୁଝନ୍ତୁ, ଯେତେବେଳେ ଟଙ୍କାଟା ହେଉଛି ଲକ୍ଷ୍ମୀ, ଯେତେବେଳେ ସେଇ ଟଙ୍କାଟା ଲକ୍ଷ୍ମୀ ହେଲେ ତ ନାରାୟଣଙ୍କର ଲକ୍ଷ୍ମୀ, ଯଦି ସେଇ ଟଙ୍କାଟା ତୁମେ ଦେଇକିରି ମଦ କିଣୁଛ, ସେଇ ଟଙ୍କାଟା ଦେଇକରି ମାଂସ କିଣିଲ, ସେଇ ଟଙ୍କାଟା ଦେଇକରି ତୁମେ ଲକ୍ଷ୍ମୀକୁ ସେ କିଣିକିରି ମାଂସ କିଣୁଛନ୍ତି, ମାଛ କିଣୁଛନ୍ତି ବା ଅଣ୍ଡା କିଣୁଛନ୍ତି, ଲକ୍ଷ୍ମୀ ପ୍ରସନ୍ନ ହେବେନି। କାହିଁ? ଲକ୍ଷ୍ମୀ ତ ଜଗନ୍ନାଥଙ୍କର ଲକ୍ଷ୍ମୀ ସିଏ, ତେଣୁ ସେଇଟା ଦେଇକରି ତ ଆପଣ କ'ଣ କରୁଛନ୍ତି, ଖରାପ ଜିନିଷ ଗୁଡ଼ାକ କିଣୁଛନ୍ତି। ମାଆ ଲକ୍ଷ୍ମୀ ତୁମ ଉପରେ ସନ୍ତୁଷ୍ଟ ହେବେନି, ଅଭିଶାପ ଦେବେ। ଟଙ୍କା ଆସିବ ଘରେ, ଲକ୍ଷ୍ମୀ ଆସିବେ, କିନ୍ତୁ ସିଏ ଘରେ ଶାନ୍ତି ସୁଖ ରହିବନି, ସେ ଘରେ ବିଭିନ୍ନ ପ୍ରକାର ରୋଗ ଅସୁଖ ବିଭିନ୍ନ ପ୍ରକାର ଦୁଃଖ କଷ୍ଟରେ ଲକ୍ଷ୍ମୀ ଭରିଦେବେ। କିନ୍ତୁ ଯଦି ସେଇ ଟଙ୍କା ଦେଇକରି ଯେଉଁ ଜିନିଷ ଆଣିବେ, ଭଲ ଜିନିଷ ଆଣିକରି ଯଦି ସେଇ ଲକ୍ଷ୍ମୀଟାକୁ ଜଗନ୍ନାଥଙ୍କର ସେବାରେ ଲଗେଇବେ, ଯାହା କିଛି ଖାଇବେ ଭଗବାନଙ୍କର ଭୋଗ ଲଗେଇକି ଖାଇବେ, ଦେଖିବ ଘରେ କେତେ ଶାନ୍ତି ସୁଖ, ଲକ୍ଷ୍ମୀ ଘରେ ସୁଖ ଶାନ୍ତି ଭରିଦେବେ, ସେ ଘରେ କେବେ ଦୁଃଖ କଷ୍ଟ ଆସିବନି। ତେଣୁ ଆପଣମାନେ ଓଡ଼ିଶାବାସୀ ଆପଣ ଜାଣିଥିବେ, ଯଦି ଜଗନ୍ନାଥ ମନ୍ଦିରରେ ସବୁକିଛି ତିଆରି ହେଇଛି ଭୋଗ, କିନ୍ତୁ ମାରା ହେଇଗଲା କୌଣସି ପ୍ରକାର, ଦେଖିବେ ସେଇ ଅର୍ଣ୍ଣଗୁଡ଼ାକ କହିଛନ୍ତି ବିଷ ହେଇଗଲା। କାହିଁକିନା ଜଗନ୍ନାଥଙ୍କୁ ଭୋଗ ଲାଗିଲାନି, ସେଟା ବିଷ, ତେଣୁ ସେଟା କୋଇଲି ବୈକୁଣ୍ଠରେ ନେଇକି ସେ ପୋତି ଦିଅନ୍ତି, କେହି ଖାଆନ୍ତିନି। କାହିଁକି? ଭଗବାନଙ୍କର ଭୋଗ ଛଡ଼ା ଯାହା ଖାଇବେ କେବଳ ସେଟା ବିଷ ଖାଇବା। ତେଣୁ କୃଷ୍ଣ ନିଜେ କହୁଛନ୍ତି, ଭୁଞ୍ଜନ୍ତି ତୁ ଅଘମ୍ ପାପା, ଭଗବାନଙ୍କର ପ୍ରସାଦ ଛଡ଼ା ଯାହା ଖାଇବେ ସେଟା କେବଳ ପାପ, ପାପ ଭୋଜନ ସେଇଟା। ତେଣୁ ଆପଣମାନେ ଯାହା କିଛି ଖାଇବେ ଜଗନ୍ନାଥଙ୍କୁ ଭୋଗ ଲଗେଇକି ଖାଆନ୍ତୁ, ତାଦ୍ୱାରା ଶାନ୍ତି ସୁଖ ମିଳିବ, ଘରେ ଆନନ୍ଦ ମିଳିବ, ଘରେ ଶାନ୍ତି ସୁଖ ମିଳିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।